ଦୀପୁଚନ୍ଦ୍ର ଦାସ। କାଲି ଥିଲି ନିରୀହ ଗରିବ ଦିନ ମଜୁରିଆ, ଆଜି ପୁଲିସ ଫାଇଲରୁ ହଜିବାକୁ ପ୍ରସ୍ତୁତ ଗୋଟିଏ ନମ୍ବର, ଆଉ ଆସନ୍ତାକାଲି କେଉଁ ଏକ ବର୍ବର ଭିଡ଼ର ଶିକାର। ନମାଜ ପରେ ମୋ ପାଇଁ ନିଶ୍ଚୟ ଦୁଆ ମାଗିବ। ସକାଳ ଧୂପ ଦୀପ ଘଣ୍ଟା ଓ ପ୍ରାର୍ଥନାରେ ମୋ ପାଇଁ ଟିକିଏ ପ୍ରଭୁଙ୍କୁ ଜଣେଇବ। ସଭିଙ୍କୁ କହିବ ଦୁଆ ଆଉ ପ୍ରାର୍ଥନା ଭିତରେ ଜଳିପୋଡ଼ି ମରିଗଲା ଦୀପୁଚନ୍ଦ୍ର ଦାସ ସାମାନ୍ୟ ଜାଣିପାରିଲା ନାହିଁ କି ଦୋଷ ଥିଲା ତାର। ଏବେ ମଧ୍ୟ ମୋତେ ଜଣା ନାହିଁ କାହା ପାଇଁ ଏ ମୋର ଜମାନବନ୍ଦୀ। ପ୍ରଥମେ ମୋତେ ଧର୍ମ ନାଁରେ ଲୁହା ଛଡ଼ ଠେଙ୍ଗାରେ ପିଟାଗଲା। ଏବେ ମୋର ମେରୁଦଣ୍ଡ ବି ଆଉ ନଥାଏ, ତଥାପି ମୋତେ ବିଚାର ନାଁରେ ଗଛରେ ବାନ୍ଧି ଟାଙ୍ଗି ଦିଆଗଲା, ଆଉ ଶେଷରେ ଜାଳି ଦିଆଗଲା ମୋତେ, ଯେମିତି ମୁଁ ମଣିଷଟେ ନଥିଲି, ଥିଲି ଷଡ଼ଯନ୍ତ୍ରର ଶବଟିଏ। ଶୁଣିଛ ମୋ ଚିତ୍କାର, ହାଡ଼ ଫୁଟିବାର ଠୋ ଠୋ ଶବ୍ଦ, ଆଉ ମୋ ଦେହର ପୋଡ଼ା ଗନ୍ଧ। ସତରେ କ'ଣ ତୁମ ନାକ ଅଥବା ବଙ୍ଗବନ୍ଧରୁ ଛେରା ଦୀପର କାହାରିକୁ ଛୁଇଁ ପାରିନାହିଁ? ବିଶ୍ୱାସ କର, ମୁଁ କାହାରି ବିଶ୍ୱାସ ଭାଙ୍ଗି ନାହିଁ। ମୁଁ କେହି ଈଶ୍ୱରଙ୍କୁ ଗାଳି ମଧ୍ୟ ଦେଇନାହିଁ। ମୋ ଧର୍ମ ମୋତେ ଶିଖେଇଥିଲା ସମସ୍ତଙ୍କର ସମ୍ମାନ କରିବା, ନିଜ ପ୍ରାଣର ଭୟ ଥାଇ ସୁଦ୍ଧା ମଣିଷ ହୋଇ ବଞ୍ଚିବା। ଥରେ ଦେଖିଲନି ମୋ ହାତକୁ? କେଡ଼େ ଯତ୍ନରେ ଲେଖା ଥିଲା ଦାରିଦ୍ର୍ୟ ଓ ମେହନତର କଥା। ତା ଭିତରେ ମୁଁ କେଉଁଠି ଲୁଚେଇ ରଖିପାରନ୍ତି ଷଡ଼ଯନ୍ତ୍ରର ଭିଡ଼ିଓ ପୋଷ୍ଟ, ଏତେ ମନଗଢ଼ା କଥା। ବିଶ୍ୱାସ କର, ମୋ ପକେଟରେ ଏଇ ବଟନ୍ ମୋବାଇଲ। ଅଭାବ ଭିତରେ କେବେ ସ୍ମାର୍ଟଫୋନ୍ ଖଣ୍ଡିଏ କିଣିବି କେମିତି? ମୁଁ ତ ତାକୁ ଚଳେଇବା ବି ଏ ଜନ୍ମରେ ଶିଖିପାରି ନାହିଁ। ମୁଁ କହିଥିଲି ପୁଲିସ ବାବୁଙ୍କୁ, ସାର୍ ମୁଁ କିଛି ଜାଣେ ନାହିଁ, ନିର୍ଦ୍ଦୋଷ ମୁଁ। ପୁଲିସ ହସି ଉଠି ନିଜ ହାତରେ ଟେକିଦେଲା ମୋତେ। ମରିବା ଆଗରୁ ବିଶ୍ୱାସ ଭାଙ୍ଗିଗଲେ ଜାଣିଛ କେମିତି ଲାଗେ? ତମେ କହିଲ ବଞ୍ଚିବା ଛାଡ଼ିଦେବାକୁ। କ'ଣ ମୋର ଶାନ୍ତିରେ ମରିବାର ବି ଅଧିକାର ନଥିଲା? ଏ ଦେଶ ତ ମୋର ଜନ୍ମ ମାଟି ଥିଲା। ସତରେ କ'ଣ ମୋ ପାଇଁ ଶୋକ ପ୍ରାର୍ଥନାଟିଏ ପଢ଼ାଯିବା ବି ଉଚିତ ନଥିଲା? ସତରେ କ'ଣ ଦେଶ ବି କେଉଁ ଧର୍ମର ହୁଏ? ଯଦି ନା, ତେବେ ମୋ ମୃତ୍ୟୁ କାହିଁକି ଏତେ ଦୟନୀୟ ଥିଲା? ଏ ଦେଶ ଯେବେ ତିଆରି ହେଲା, କୁହାଗଲା ସମ୍ବିଧାନ, ଲୋକତନ୍ତ୍ର, ସମାନ ଅଧିକାର। ସତରେ କ'ଣ ଏହା ଦିନେ ଏ ମାଟିରେ କୁହାଯାଇଥିଲା? ମୋ ଶିଶୁ ସନ୍ତାନର କଥା କାହିଁ କେଉଁଠି ଶୁଭୁ ନାହିଁ? ମୋ ରୋଗିଣା ସ୍ତ୍ରୀର କାନ୍ଦ କାହିଁ କେଉଁ ଖବରକାଗଜ ଛାପି ନାହିଁ? ମୋ ବେଳକୁ କେଉଁଠି ହଜିଗଲା ସମ୍ବିଧାନ, ଲୋକତନ୍ତ୍ର, ସମାନ ଅଧିକାର? ସେମାନଙ୍କର କ'ଣ ହେବ କିଏ ଜଣେ କହିଦିଅ। ସେମାନେ ମୋର ଥିଲେ ବୋଲି ତାଙ୍କର ଅପରାଧ କ'ଣ? ମୁଁ ଇତିହାସ ଲେଖୁଛି ଭବିଷ୍ୟତର ଇତିହାସ। ଯେଉଁ ଅଗ୍ନିରେ ଜଳାଗଲା ମୋତେ, ଦିନେ ସେହି ଅଗ୍ନି ତମ ମୌନତାକୁ ଜାଳି ପୋଡ଼ି ନିର୍ଘାତ କରିଦେବ। କାରଣ ଯେବେ କେହି ନିର୍ଦ୍ଦୋଷ ମଣିଷକୁ ଭିଡ଼ ଜଳାଏ, ଧୀରେ ଧୀରେ ସେହି ନିଆଁରେ ଖୋଦ୍ ଦେଶ ନିଜେ ହିଁ ଜଳିଯାଏ।